ମାଗଣାରେ କେବଳ ବାପା ମାଆଙ୍କର ଭଲ ପାଇବା ହିଁ ମିଳିଥାଏ, ନାଇଁ ତ ଅନ୍ୟ ସମ୍ପର୍କ ପାଇଁ କିଛି ନା କିଛି ମୂଲ୍ୟ ଦେବାକୁ ପଡ଼ିଥାଏ। ଜୟ ଜଗନ୍ନାଥ। କୌଣସି କାରଣକୁ ନେଇକି ଯଦି ଆପଣ କିଛି ଗର୍ବ କରୁଛନ୍ତି, ଭଲ କଥା। ଯଦି ଗର୍ବଟା ଅତ୍ୟାଧିକ ହେଇଯାଏ, ତେବେ ଥରେ ନିଜ ଗାଁ ମଶାଣି ଆଡ଼େ ବୁଲି ଆସନ୍ତୁ। ଦେଖିବେ କିଡ଼େ କିଡ଼େ ଜଳିକି ପାଉଁଶ ହେଇଯାଇଛନ୍ତି। ଜୟ ଜଗନ୍ନାଥ। ମଣିଷ ନିଜ ଖାଦ୍ୟକୁ ସଂଯମ କରେ ଶରୀର ପାଇଁ ହିତ, ବିବାଦକୁ ସଂଯମ କଲେ ସମ୍ପର୍କ ପାଇଁ ହିତ, ନିଜ ମନକୁ ସଂଯମ କଲେ ଜୀବନ ପାଇଁ ହିତ। ଜୟ ଜଗନ୍ନାଥ। କୋଇଲିର ରଙ୍ଗ କଳା ହୋଇଥିଲେ କ'ଣ ହେଲା, ସେ ତାର ମନୋମୁଗ୍ଧକର ସଙ୍ଗୀତର ଯାଦୁରେ ସମସ୍ତଙ୍କୁ ବଶୀଭୂତ କରିପାରେ। କୋଇଲି ତା ରୂପ ପାଇଁ ନୁହେଁ, ବରଂ ଗୁଣ ପାଇଁ ଆଦୃତ ହୁଏ। ଏଥିପାଇଁ ମଣିଷ ରୂପରେ ନୁହେଁ, ବରଂ ଗୁଣରେ ଭଲ ହେବା ଦରକାର। ଜୟ ଜଗନ୍ନାଥ। ମଣିଷ ସବୁବେଳେ ସିଧା ସିଧା ହେଇ ବଞ୍ଚିବା ଭାରି କଷ୍ଟକର, କାହିଁକି ନା ମଣିଷ ସବୁବେଳେ ବଙ୍କା ଗଛଠାରୁ ସିଧା ସିଧା ଗଛ କାଟିବାକୁ ବେଶ ପସନ୍ଦ କରିଥାଏ। ଜୟ ଜଗନ୍ନାଥ। ପାଦରେ ଆଘାତ ଲାଗିଲେ ମଣିଷ ସଠିକ ଭାବେ ଚାଲିବା ଶିଖିଯାଏ, କିନ୍ତୁ ଯେବେ ହୃଦୟରେ ଆଘାତ ଲାଗେ, ମଣିଷ ସଠିକ ଭାବେ ବଞ୍ଚିବା ଶିଖିଯାଏ। ଜୟ ଜଗନ୍ନାଥ। ଦୁଃଖ ସମୟରେ ପ୍ରକୃତ ବନ୍ଧୁର ପରିଚୟ ମିଳେ। ସମସ୍ତେ ତ ସୁଖର ସାଥୀ, କିନ୍ତୁ ଯେତେବେଳେ ଖରାପ ସମୟ ଆସେ, ସେହି ସମୟରେ ଯେ ପାଖରେ ପହଞ୍ଚେ, ଉପଯୁକ୍ତ ପରାମର୍ଶ ଦିଏ, ପାଖରେ ରହି ସେବା କରେ, ଆଶ୍ୱାସନା ଦିଏ, ସେ ହିଁ ଅସଲ ବନ୍ଧୁ। ତାଙ୍କୁ ତ୍ୟାଗ କରିବା ଉଚିତ ନୁହେଁ। ଓଡ଼ିଆରେ ଗୋଟେ କଥା ଅଛି, ବିପଦ ଯେଉଁ ଦିଏ ଦେଖା, ବାନ୍ଧବ ପୁଣି ସେହୁ ଲେଖା। ଜୟ ଜଗନ୍ନାଥ। ମଣିଷ ଯେତେ ସୁନ୍ଦର ଶକ୍ତିବାନ ହେଇଥାଉ, ଯେତେ ବଡ଼ କୂଳରେ ଜନ୍ମିଥାଉ, ଯେତେ ପ୍ରତିଷ୍ଠିତ ଘରର ସନ୍ତାନ ହେଇଥାଉ, ସେ ଯଦି ଶିକ୍ଷିତ, ସଭ୍ୟ ଏବଂ ମାର୍ଜିତ ନୁହେଁ, ତାକୁ କେହି ଆଦର କରନ୍ତି ନାହିଁ। ସେ ଜଣେ ଗନ୍ଧହୀନ ଫୁଲ ପରି ଶୋଭା ପାଆନ୍ତି। ଏମିତିକି ଗନ୍ଧହୀନ ଫୁଲରେ ମଧ୍ୟ ଘରେ ବି ବସେ ନାହିଁ। ଜୟ ଜଗନ୍ନାଥ। ଆମେ ଆମ ଭବିଷ୍ୟତ ବଦଳାଇ ଦେଇପାରିବା ନାହିଁ, କିନ୍ତୁ ଆମେ ଆମ ଖରାପ ଅଭ୍ୟାସକୁ ବଦଳାଇ ଦେଇପାରିବା। ବିଶ୍ୱାସ ରଖନ୍ତୁ, ଯଦି ଆମେ ଆମ ଖରାପ ଅଭ୍ୟାସକୁ ବଦଳାଇ ଦେଉଛେ, ତେବେ ଆମ ଭବିଷ୍ୟତ ଅଟୋମେଟିକ୍ ବଦଳିଯିବ। ଜୟ ଜଗନ୍ନାଥ। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯେତିକି ମଣିଷ ତାକୁ ଭାବୁଥାଏ, କାହିଁକି ନା ଅନ୍ଧକାର ଯେତେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସାମାନ୍ୟ ଦୀପ ଆଗରେ ତାକୁ ମୁଣ୍ଡ ନୁଆଇବାକୁ ପଡ଼ିଥାଏ। ଜୟ ଜଗନ୍ନାଥ। ନିରବତା ଏବଂ ଧୈର୍ଯ୍ୟ ଠାରୁ ବଡ଼ କୌଣସି ଗୁଣ ନାହିଁ, କାହିଁକି ନା ନିରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାର କରାଯାଇପାରେ। ଜୟ ଜଗନ୍ନାଥ।